ରୋମାଣ୍ଟିକ୍ ମୁଭି ଆପଣମାନେ ଦେଖିକି ଯାଉଛନ୍ତି, ବହୁତ ଭୟ ଲାଗିବ, ଡରିଯିବେ ମଧ୍ୟ, କିନ୍ତୁ ମଝିରେ ମଝିରେ ବହୁତ ମଜା ଅଛି। ଦେଖନ୍ତୁ ଏଇ ଭୂତଟା କ'ଣ କରୁଛି। ଲେଟ୍ରିନ୍ ଭିତରେ କ'ଣ କରିଦେଲା, ହାତ ଧରି ପକାଇଲା ପାଣି ଭିତରେ। ଏଠି ତ ଟିଭି ବନ୍ଦ କରିଦେଇଛି, ହଠାତ୍ ପଳି ଆସୁଛି, ଦେଖୁଛ କିନ୍ତୁ ସାଉଣ୍ଡ କରୁଛି। ଏଠି ତ ପୁରା କବାଟ ପକାଇ ଦେଇକି ବର୍ତ୍ତମାନ ତ ଉଠୁଛି। ଏହିପରି ଏକ ରୋମାଣ୍ଟିକ୍ ମୁଭି ଆପଣ ଦେଖୁଥିବେ, ଯାହାକି ଏଇ ମୁଭି ଏତେ ରୋମାଞ୍ଚକର ହୋଇଯାଇଛି, ଯେଉଁମାନେ ଦେଖୁଛନ୍ତି ପୁରା ତାଙ୍କର ହାର୍ଟ ବ୍ରେକିଂ ହୋଇଯାଉଛି। ଏହି ମୁଭି ବହୁତ କ୍ରିଟିକାଲ ମୁଭି, ଏହି ମୁଭି ଦେଖି ଆପଣମାନେ ଆନନ୍ଦିତ ହେବେ। ଦେଖନ୍ତୁ ଏଠି କିପରି ଭୂତ ବସିଛି, କି ଆନନ୍ଦିତ ଭାବରେ ଆଉ କିପରି ସେ ଆଟାକ୍ କରୁଛି। ବହୁତ ଡେଞ୍ଜର ମୁଭି, ଆପଣମାନେ ଦେଖି ବୁଝିବେ। ବର୍ତ୍ତମାନ ଟୋକିଟାକୁ ଆର ଚାହୁଁଛି ସିଆଡ଼େ ଭୂତ ତାକୁ ପୁରା, ଦେଖନ୍ତୁ ଦେଖନ୍ତୁ ଏ ମୁଭି ଆପଣମାନେ ଦେଖୁଛନ୍ତି। ହଁ, ନିଜର ସ୍ତ୍ରୀର ଘଟଣା କରିବାକୁ ସେ ଆସିଥିଲା ବେଳକୁ ହଠାତ୍ ତାକୁ ଆକ୍ରମଣ କରିଛି ସେଇ ଭୂତଟା, ଆଉ ସ୍ତ୍ରୀକୁ ମଧ୍ୟ ଅଲରେଡ଼ି ମାରିଦେଇଥିଲା, ତାକୁ ମଧ୍ୟ କିପରି ମାରିଦେଉଛି ଦେଖିଲେ ଆପଣ ଛାନି ହେଇଯିବେ ପାଣି ଭିତରେ। ଦେଖନ୍ତୁ କ'ଣ ହେଉଛି, ପାଣିରେ ବୁଡ଼େଇ ମାରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ ସେଥିରୁ ବଞ୍ଚିକି ବର୍ତ୍ତମାନ ଏମାନେ ଆସିକି ଏନ୍ଜୟ କରୁଛନ୍ତି, ବାହାରେ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ଆପଣମାନେ ବି ଆନନ୍ଦିତ ହୁଅନ୍ତୁ, ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ।